विशेष सूचना भिडियोटी संपूर्ण काल्पनिक एवं मनोरंजन भित्तिक क्या मुंडे अठा मारिबा आम उद्देश्य ना खाली आपंक गति सिद्धांत हंस फुटेवा आम उद्देश्य तेणु कहीं भी देहकू नेबे ना भिडियोटी प्रथम शेष पर्यंत देखूँ केमी लगे कमेंट मध्यम जनातु। हेलो हाय दर्शक बंधु यू मारुची मुंडिया आप प्राइवेट प्लांट रे कुंडिया कुंडिया रो उद्देश्य नहीं आम सर जहाँ ना होची मु भी पी पारे मद जीए न पिए मद ताको बणस सारा गध मद एमती गोटे जिनस आम दैनंदिन जीवन निहाती दरकार। तो आसतु दर्शक बंधु आम जज को डाकिबार समय हो जाइए। आम प्रथम जी जज अच्छा से आम ओडिशार सुनाम धन्य मद दोकानी ताको ना हेउची मिस्टर अंबानी ताको पैकेट रची बहुत बड़ खैनी। तो आसतु ताको डेरी न करी हम प्रथम जज को डाकिबा मिस्टर अंबा। तो आसतु दर्शक आम द्वितीय जज को डाकिबार समय हो जाइए। आम द्वितीय जज जी अच्छा विषय कौन कहबी से आम ओडिशा तरफ जापान होता मिस्टर वर्ल्ड कंपटीशन रे भाग नहीं गोल्ड मेडल हासिल कर। आसतु दर्शक बंधु ताकू डाकिया ताको ना हेउची राकेश राकेश ब्राकेट रे चांटू चांटू। तो आसतु दर्शक ताकू डाकिया हांडिया। अरे अरे हांडिया नहीं पोट पानी देखुनु देह पाई फुल जीवा डाकुला पैसा बाकी खाता लिखिदेव बुझल कि भल थिला। मुई जीबी आओ बहुत खरा हो जी। हाँ सारे शो स्टार्ट करिया आज्ञा। अच्छा शो स्टार्ट करिया बॉडी से बाटर तो आई लागू टिके पोइट पानी माने हांडिया नहीं नहीं मैं को पोइट पानी बिजली बुझले ए कैमरा वाला टू पके दउ रेडे आउ जति कुछ हे जांदा जी नहीं रॉकी जी मोप्पा स्टार्ट करिया। प्रथम कंटेस्टेड आस आयो रे मां सलाम बे सलाम सलाम करजी मुई जाओ तो नहीं मुई बड़ा क्वाई कौन तुम एडिया आनिक रे बुत बंदूक बंदूक फुटो जा अबे एटा खेलनाटा भाई रे बंदूक नु एटा खेलना ना आनी भांगी जाई ता गुडाटा मधु टिके पीबी ले आइथली यारे। अच्छा तुम एडी कौन पे आइजो मु सर ऑडिशन दे आसी हूं भी पी पर मद। अच्छा ठीक अच्छे तुमको ताले कुछ क्वेश्चन पचारिबा तुम जदि आंसर देलो ताले तुमको सिलेक्ट करिया
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ଆପଣ ଖୁସି ଥାଉ ପଚାରୁ ପଚାରବେ ଜଜ ସବୁ ତୋର ପ୍ରଶ୍ନ ଉତ୍ତର ଠିକ ଠିକ ଦେଇଦେବି ପଚାର କେଟା କୋଚିନ୍ ପଚାରୁ ପଚାର ଦେଖି କହିଲ ଆମ ଦେଶରେ ମଦୁଆ ମାନଙ୍କର ତମ ଭଳି ମଦୁଆ ତାଙ୍କ ଭୂମିକା କ'ଣ? ତମେ ମଦ ପିଇକି କ'ଣଟା ଦେଶର ଉନ୍ନତି କରୁଛ? ସାର୍ ଆମେ ମଦ ପିଇ କରି ଅର୍ଥନୀତି ଦେଶର ବଢଉଛୁ ମଦ ପିଇ କରି ପୁରା ଆକ୍ସିଡେଣ୍ଟ ଲୋକମାନେ ମରୁଛନ୍ତି ଏ କାଲି ବା ମୋ ଅଜା ଯାଉଥିଲା ବାଟରେ ମଦ ପିଇକିନା ମରିଗଲା କି ଭାଗ୍ୟରେ ସାର୍ ଭଲ ଥିଲା ଆଉ ଟିକେ ହେଇପାରିଥାନ୍ତା ଭଲ ହେଇଥାନ୍ତା ନାଇଁ ୟାକୁ ସିଲେକ୍ଟ କରିଦେବା। ଆଜ୍ଞା ଭଲ ମଦୁଆଟା ହଁ ଇଏ ବି ପିଇପାରିବ ମଦ ଆଚ୍ଛା ତମେ ସିଲେକ୍ଟ ହେଇଛ ତମେ ଆସିକି ସାର୍ଙ୍କ ପାଖରୁ ମାଲ ପ୍ୟାକେଟ ପିଅ। ଦିଅ ଦିଅ ସାର୍ ଦିଅ ପ୍ୟାକେଟ ସାଙ୍ଗେ ସାଙ୍ଗେ ନିଶାଟା ପୁରା ଉତ୍ତରି ସାରିଲାନି ନହେଲେ ଅଡିସନରେ କିଛି ଲାଭ ନାହିଁ ରାଗ ରାଗିଣୀ ଜମା ଜାଣିନି ଚାଖଣାତି ମଦ ଜମା ଦେଖିନି ଖାଲି ଏତିକି ଜାଣିଛି ପିଇବି ମୁଁ ମଦ ମୁଁ ବି ପିଇପାରେ ମଦ ମୁଁ ବି ପିଇପାରେ ମଦ ଯାଉଛି ଜଜ ମାଷ୍ଟର ନମସ୍କାର ନେକ୍ସଟ ଅଡିସନରେ ଦେଖା ହବ ବାବା ମୁଁ ବି ପିଇପାରେ ମଦ ମୁଁ ବି ପିଇପାରେ ମଦ ଟିକେ ଅଛ ଆସରେ କିଏ କଲି ଠିକ ହେଲା ରେ କିଏ ଢି ପଡେ ନାନି ତମେ କୁଆଡେ ପଳାଇଲ? ନା ନାହିଁ ଆଉ ଗଜ କାମିନି ଗଛ କାମିନି କହୁନି ଗଜ କାମିନି ହାय ହାୟ କଲେ ନା ଯେ ଗଜ କାମିନି ପରା ଓହୋ ଆରେ ନାନୀ ତମେ ଏଠି କ'ଣ ପାଇଁ ଆସିଛ? ଏଟା ତ ଅଡିସନ ଚାଲିଛି ଏଟା ମୁଁ ବି ବିପାରେ ମଦ ଓହୋ ତମେ ଆଡେ କୁଆଡେ ଚାଲି ଆସିଲ? ଆମେ ଅଣ୍ଡ୍ରା ମାନେ ପିଇବ ମଦ ଆମେ କଣ ବାହାରେ କରିବୁ କ୍ୟାମେରା ମାନେ ପକେଇଦବୁ ରେ ଟିଣ୍ଡେ ଅଣ୍ଡ୍ରା ମୁଁ ବି ପିଇପାରେ ମଦ ଆମେ ବୋଲେ ଖାଲି ଚୁହିଁ ଚୁହିଁକିନି ଖାଲି ପିଇଦବୁ ଖାଲି ଆମ୍ବୁଲ ଠାକରା ଭଳିଆ ଚାଟି ପକେଇବ କାତି ଆଚ୍ଛା ଠିକ ଅଛି ଆଚ୍ଛା ତମେ ତ ନାନୀ ଲୋକ ଆଉ ତମକୁ ତ କିଛି ଆମ ମଦ ଉପରେ କୋଶ୍ଚିନ୍ ପଚାରି ହବନି ଆଉ ଗୋଟେ କାମ କରିବା ତମକୁ କିଛି ତମେ ଗୀତ କିମ୍ବା ନାଚ ତମକୁ କିଛି ତାଲିମ ଦେଖେଇବ ସାର୍ ହଁ ମଦ ପାଇଁ ଅଡିସନ ହେଇଛି ଆପଣ ନାଚ ଗୀତ ପାଇଁ କ'ଣ ଅଡିସନ ଫାଟୁଛି ସବୁ କିଛି ହେତେଗୁলো ହେଇଛି ଅର୍ଗାନାଇଜର କରୁଛେ ଗୋଟେ କିଛି ଗୀତ ନାଚ କିଛି ନାହିଁ ସେ ଗୋଟେ କିଛି ଗୀତ ନାଚଟା କରିଦେଲେ କ'ଣ ହେଇଯିବ ତମର ଗାଁଟା ଫାଟୁଛି ଆଚ୍ଛା ଠିକ ଅଛି ନାନୀ ତମେ ଗୋଟିଏ ଗୀତଟିଏ ଗାଅ ଇଲୋ ମୋ ବାପ ଶୁଣ ମୁଁ ଏଇ ମଦ ଉପରେ ଗୀତ ଟିକେ ବାରକେଇଛି ତମ ସହ ଉପରେ ଗାଇବି କି ଗାଅ ତମେ ମଦ ଉପରେ ତମେ ଗାଅ ମୁଇଁ ଅଛି ଇଏ କିଛି କହିବେନି ତମେ ଗାଅ ତମ ଖୁସିରେ ମୁଁ ଖୁସି ତା ଆଗ ଚକା ଯୁଆଡେ ପଛ ଚକା ସିଆଡେ ଆଉ ଇଲୋ ମୋ ବାପ ଜମା ଜାଣିନି ମଦ କି ଚାଖଣା ଜମା ଦେଖିନି ଖାଲି ଏତିକି ଜାଣିଛି ପିଇବି ମୁଁ ମଦ ହାଏ ମୁଁ ବି ପିଇପାରେ ମଦ ମୁଁ ବି ପିଇପାରେ ଚୁ ଚୁ କରି ମଦ ଭଲ ଅଛି ଭଲ ଅଛି ଆଚ୍ଛା ନାନୀ ତମେ ଆଉ ଗୋଟେ କାମ କର ଏତିକିରେ ମତେ କାହିଁ ସନ୍ତୁଷ୍ଟ ଲାଗିଲାନି ଗୋଟେ ନାଚ ନାଚିଲ ଦେଖି କ'ଣ କହୁଛି ସାର୍ ନାଚଟେ ହଉ ଆଗ ଚକା ଯୁଆଡେ ପଛ ଚକା ସିଆଡେ ବଢଡ଼ି ଉଡେଇ ଦେଲି ଲୋ ଓଡ଼ିଶା ଚହଲି ଗଲା
ଗଲା ଗଲା ଗଲା ଗଲା ଗଲା ଓଳଣି ଉଡି ଗଲା ମୋ ଅଧୁଣି ଉଡି ଗଲା ଝରି ପଇଲା। ଆଚ୍ଛା ନାନୀ ଭଲ ଥିଲା ଆଉ ଟିକେ ଭଲ ହେଇପାରେ ଥିଲା ଆଉ ଟିକେ ଭଲ କଣ ସିଲେକ୍ଟ କରିବା ଆଚ୍ଛା ଠିକ୍ ଅଛି ହଉ ନାନୀ ଆଉ ତମେ ସିଲେକ୍ଟ ହେଇଛ ଆଉ ସାର୍ କୋଠୁ ଆସିକି ମଦ ପ୍ୟାକେଟ୍ ନିଅ ରାଗ ରାଗିଣୀ ଜମା ଜାଣିନି ଚଖଣାଟି ମଦ ଜମା ଦେଖିନି ଖାଲି ଏତିକି ଜାଣିଛି ପିଇବିନୁ ମଦ ମୁଁ ବି ପିଇପାରେ ମଦ ସାର୍ ଆକ୍ଚୁଆଲି ମୋର ବହିକି ମୁଁ ଯଦି ଆପଣଙ୍କ ସହକୁ ଆସିବି ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା କାହିଁକି ନା ମୁଁ ଆପଣଙ୍କ ସହିତ ଗୋଟେ ବାଡ଼ିଆ सज्जन को क्या तकलीफ है भाई? क्या तकलीफ है? ମୁଁ ରେଡି ଆପଣଙ୍କ ତ ଭାରି ଝରି ପଡୁଛି ନରମ ନରମ ନିଆଳି ଚେନା ତାକୁ ଗରମ ଗରମ ଖାଇବା ମନା अरे ना डिस्को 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 अरे ना चलो गाना अरे ना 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 चलो गाना नबुजा दिने ताकू दे नईना No, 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 no. ନମସ୍କାର ନମସ୍କାର ସାର୍ ଶୋଇ ପଇଲେ କି ଶୋଇ ପଇଲେ କି ରାଜି ପିଲାର ଅଡିସନ ଦେବା ପାଇଁ ଆସିଛି ଓହୋ ଅଡ଼ିସନ୍ ତ ହେଇଛି ଆଜ୍ଞା ଆଜ୍ଞା ଆଚ୍ଛା ଠିକ୍ ଅଛି ହଁ ଠିକ୍ ଅଛି ବାବୁରେ ତୋ ନାଁଟା କ'ଣ କହିଲୁ सुकुटा खटुआ व्हाट योर बोरिंग नेम ଆଚ୍ଛା ସୁକୁଟା ଖଟୁଆ ଆଜ୍ଞା ସାର୍ ତିନିଟା ଚାଖଣା ନାଁ କହିଲ ଟଙ୍କା କିଆ ରସୁଣ ଖଟା 2 ରହିଲା ଜଡ଼ିବୁଟି 3 ରହିଲା ବେଷ୍ଟ ଚାଖଣା କାଖ ସୁଙ୍ଗା ତମର ଗୋଟେ ଜିନିଷ ମୋର ଭଲ ଲାଗିଲା ଲାଷ୍ଟ ଯୋଉ କହିଲ ତମର ଯୋଉ କାକ ସୁଙ୍ଗା ମୁଁ ବି କରେ କାକ ସୁଙ୍ଗା ଖରାପ ଥିଲା ଆଉ ଟିକେ ଖରାପ ହେଇଥାନ୍ତା ମାନେ ମୁଁ ଭଲ ଥିଲା ଆଉ ଟିକେ ଭଲ ହେଇଥାନ୍ତା ତମେ ନେକ୍ସଟ ଟାଇମ୍ ଦେଖ ଏଇଥର ଆମେ ତମକୁ ନେଇପାରିବୁନି ନେକ୍ସଟ ଟାଇମ୍ ତମେ ନେକ୍ସଟ ଟାଇମ୍ ଦେଖ ଆଜ୍ଞା ସାର୍ ଯାଉଛି ଆଚ୍ଛା ନେକ୍ସଟ କଣ୍ଟେଷ୍ଟେଡ୍ କିଏ ଅଛି ଡାକିବା ଆଚ୍ଛା ନେକ୍ସଟ ଗୋଟେ କିଏ ଅଛି ଆସ ସାର୍ ନମସ୍କାର ଆଚ୍ଛା ଆଚ୍ଛା ପୁଅ ଦେଇ ତମ ନାଁଟା କ'ଣ କହିଲ ସାର୍ ବାକାଡି କାଟା କାଟି ପକେଇଛି ଆଉ ଆଚ୍ଛା କାଟାସ୍ତା ପୁଅ ତମେ ନାଇଟି ପ୍ୟାକ୍ ବନେଇ ପାରିବ ଆଦେ ଗୋଟେ ନାଇଟି ପ୍ୟାକ୍ ବନେଇକି ଦେଖିଲ ଆଜ୍ଞା ସାର୍ ରାଗ ରାଗିଣୀ ଜମା ଜାଣିନି ଚଖଣାଟି ମଦ ଜମା ଦେଖିନି ଖାଲି ଏତିକି ଜାଣିଛି ପିଇବିନୁ ମଦ ମୁଁ ବି ପିଇପାରେ ମଦ ଆଇସ୍ କ'ଣ ପାଇଁ ପକେଇଲନି ଓହୋ ସାର୍ ପିଲାଟା ଭୁଲ କରିଦେଲା ଟିକେ ଆଉ ମୁଁ ମନା କରିଥିଲି ଆଇସ୍ ପକେଇବା ପାଇଁ
नो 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 नेबो नेबो ହେଇପାରିବନି ନଟ ଆଟ ଅଲ୍ नो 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 ଆଇସ୍ଟା କ'ଣ ପାଇଁ ତମେ ପକେଇଲନି ତମେ ନା ତମକୁ ସେଟ୍ କରିପାରିବନି ଆମେ ନା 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 ହେଇପାରିବନି ତମେ ନେକ୍ସଟ ଟାଇମ୍ ଦେଖ ବାବାରେ ନେକ୍ସଟ ଟାଇମ୍ କଟାସ୍ତା ପୁଅ ନେକ୍ସଟ ଟାଇମ୍ ସାର୍ ପିଲାର ଧର ଜାଣିପାରିଲାନି ସେଟା ଆଡ଼ଜଷ୍ଟ କରିଦିଅନ୍ତୁ ସିଲେକ୍ଟ କରିଦିଅନ୍ତୁ ଆଚ୍ଛା ଠିକ୍ ଅଛି ଆଚ୍ଛା କଟାସ୍ତା ପୁଅ ଭଲ ଥିଲା ଆଉ ଟିକେ ଭଲ ହେଇପାରିଲା ଆଚ୍ଛା ଠିକ୍ ଅଛି ତୁମକୁ ସିଲେକ୍ଟ କରିବା ତମର କିନ୍ତୁ ବାକି ଗୋଟେ ମୋତେ ଟିକେ କୁଆଡ଼େ କମି ଲାଗିଲା କୁଡ଼ା କଥା ଜାଣିଛ ନାହିଁ କୁଡ଼ା ଟିକେ ଆପଣ ଧରିପାରିଲେ ଗୋଟେ କଥା ଧରିପାରିଲେ କୁହନ୍ତୁ ଆପଣ ନା ମୁଁ କହିଲେ ଗୋଟେ ଖରାପ ଲାଗିବ ଏ ଗୋଟେ 5 ଜଣ ବସିଛନ୍ତି ତା ପାଟିରେ ଏନି କହିବି ସେ ପିଲାଟା ନହେଲେ ଆଉ ତାର ଉଠି ପାରିବନି ନା ବସି ଅଟା ବେଣ୍ଡ ହେଇଯାଉ ଏ ପୁଅ ତମ ମୁହଁଟା ଭଲ ଲାଗୁନି ମୋ ସବୁ ଠିକ୍ ଥିଲା ଏଇ ଯୋଉ ନାଲି ମୋ ମାକଡ଼ ଦେଖିଛୁ ମାକଡ଼ ଗାଣ୍ଡି ତା ନାକଟା ନାଇଁ ଆପଣ ତ ଖାଲି ଟିକେ ଚୁଙ୍ଗୁଲି କଲେ ଆଉ ଚୁଙ୍ଗୁଲି କେତା ନାଇଁ ସବୁଠି ନାଇଁ ମତେ ଭଲ ଲାଗିଲା ଦେଖ ସତ କଥା ଟିକେ ଭଲ ଲାଗିଲା ତା ମୁହଁଟା ଟିକେ ଖାଲି ଦେଖିଦିଅ ତା ନାଁ ବାବୁ କଟାସ୍ତା ହବନି ଏଇ ଭ୍ରା ମୁହଁ ଆମର ମୁଁ ବି ପିପାରେ ମଧୁର ଆମେ ନବୁନି ନା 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 ତମେ ଯ ଏ ଆଗ ପଟେ କୁହ ଦେଖି ସିଲେକ୍ଟ କରୁଛ ନା ଟ୍ୟାଲେଣ୍ଟ ଦେଖିନା ସିଲେକ୍ଟ କରୁଛ ତମେ ମୋ ପାଳ ଜଜ ଶୁଣିବାକୁ ପଡୁଛି ଜାଣିଲେ ଆଜିକା ଛୁକୁରା ମତେ କହିବ ଯୋଉ ବାଳ ଦଜ ତମେ ଧରିଲ ଟିକେ ହଁ ତମେ ଧରିଛ ବୋଲେ ମୁଁ ତାକୁ ପିଡ଼ି ପାରୁନ ନା ଇଏ ମତେ କିନା ବାଳ ଦଜ କହିବ ଛାଡୁନ ଟିକେ ମତେ କେମିତି ଛାଡ଼ିଦେଲ ଧର ପିଲା ଟିକେ ହଁ ମୁଁ କେଡ଼େ ଅର୍ଡର ନିଏ ମାରିଦେବି ରେ ପୁଅ ଭାଙ୍ଗିଦେବି ତୋର ଥାଉ ମତେ ଛାଡୁନ ଟିକେ ଲୋକ ଦେଖୁଛନ୍ତି ଓହୋ ସାର୍ ଓହୋ ଇଏ ମତେ ବହୁତ ହାରାସ କରିଦେଲା ଭଲ ଲାଗୁନି ଚିରା ରଖିଛନ୍ତି ଗୋଟେ ଦେଲେ ମୋ ପାଟିଟା ପାଣି ହେଇଗଲା ନା ଏ ଅର୍ଗାନାଇଜର ବାଲା ଗୋଟେ କରିକି ଟିକେ ଦେ ଗୋଟେ କିଛି ଦଉନାହାନ୍ତି ଆପଣ ଏଇଠିରେ ଚଳନ୍ତୁ ଏଇଠିରେ ଚଳେଇବେ ଶଙ୍କର ଖଇନି ଆଉ ହଁ ଶଙ୍କର ନା ମାଷ୍ଟର ବନେଇଦେବି ନେକ୍ସଟ କଟା ଶିଖି ଅଛି ଆଛରେ ପୁଅ କିରେଟା ଛୁଆଟା କୁଆଡ଼େ କେଡ଼ା ଛୁଆଟା କି ପଡ଼ିଲା ଚକୋଲେଟ ଖାଇବ ଏଟା ମାନେ ବାହାରିଛି ଅଣ୍ଡାରୁ ବାହାରିଛି ଫୁଟି ମୁଁ ବି ପିପାରେ ମଦରେ କୋଉଟା ଅଡ଼ିସନ୍ ମୁଇଁ ଫୋନ ହ୍ୟାଲୋ ହଁ ସାରେ କେ କ'ଣ ସାରେ ଗୁରା ଆମ ଅଡ଼ିସନ୍ କୁ ଗୋଟେ ଛୁଆଟେ ପଳେଇ ଆସିଛି କ'ଣ କ'ଣ କରିବୁ ଯେ ସାର୍ କ'ଣ କରିବା ସେ ୱାର୍ଡ ମେମ୍ବରଙ୍କ ପୁଅ ବୋଲେ ଆମ ଏରିଆର ସେ 50,000 ଟଙ୍କା ଦେଇଛି ଅଡ଼ିସନ୍ ଖର୍ଚ୍ଚ କରିବା ପାଇଁ ଆଉ ତମେ ଜାଣିପାରୁନ ତମେ ଯଦି ନ ରହିବା କଥା ନାହିଁ ତମ ଜାଗାରେ ଆଉ ଜଣଙ୍କୁ ଭର୍ତ୍ତି କରିଦେବି ମୁଇଁ କରିବ ନାହିଁ କରୁଛି ହଁ ମୁଁ କରୁଛି ହଁ ହଁ ସେ କହିଲେ କ'ଣ ସେ କହିଲେ ତମେ ଭଲ ଜଜ ମୁଁ ଗୋଟେ ବଢ଼ିଆ ଜଜ କହିଲେ ନାଇଁ ତମେ କେଁ ଭାବୁଥିଲ ସେ ମତେ ବୁଝିଲେ କି ନା ନା ତମ ନାଁଟା କ'ଣ ଠକିଲୁ ଗୁଲଟୁ ନାଇଁ ଗୁଲଠୁ ଗୁଲଠୁ ଠୁ ଠୁ ଖାଲି ନାଗୁଛି ଗୁଲଠୁ ଆଉ ଠିକ ଅଛି ଜାଣିପାରୁ ସେ 3 ଥର କହିଲାଣି ସେ କଥାଟା ଠିକ ଅଛି ମୁଁ ପଚାରିବି ଆଚ୍ଛା ପୁଅ ହାତୀଲାଲା
ଆଉ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ତମେ ଯଦି ଆନ୍ସର ଦବ ତାହେଲେ ସିଲେକ୍ଟ ତମେ ଆଉ ସିଲେକ୍ଟ କ'ଣ କରିବା ତାକୁ ତ ସିଲେକ୍ଟ ପିନ୍ଧି କରିବାକୁ ପଡ଼ିବ ଆଉ ୱାର୍ଡ଼ ମେମ୍ବର ପୁଅ ହଁ ଠିକ୍ ଅଛି ଆଚ୍ଛା ପୁଅ ତମକୁ ମଦ ପୁରା ପିଇବ ଏଇରା ପିଇବ ବୋଲି କହିଲି କି କିଏ ମୁଇଁ କ୍ୱେଶ୍ଚିନ୍ ପଚାରୁଛି ତା ଛୁଆ ମୋ ହବନି ଟୋଟାଲେ କିଏ ଏଇଟା ଡାକିଲା ତମେ ମାନେ ତମକୁ ମଦ ତମକୁ ଦରକାର ତମେ ମଦ ନ ପିଲେ ମରିଯିବ ହେଲା ହଁ ଯେ ତମେ ମଦ କେମିତି ପିଇବ ତମେ ଲୁନ୍ କରି ତମ ପାଖରେ ପଇସା ନାହିଁ ନା ତମେ ଲୁନ୍ କରିବ କି ଯୋଉ ତମ ବାପା ପକେଟରୁ ଚୁରେଇବ କି ଯୋଉ କର୍ଜ ଧାର କରିକିରି କେମିତି ପିଇବ ମାଲଟା କୁହ नहीं थाले ହଁ मला दुते दिए फेंके मते GFATM ଜିଏଫଏଟିଏମ୍ ହଁ କିରା ପ ଜିଏଫଏଟିଏମ୍ ହେଟା କିରା ସିବିଆଇ ଏଟିଏମ୍ ଶୁଣିଥିଲି ଲୋକ ଏଟିଏମ୍ ଶୁଣିଥିଲି କିରା ଜିଏଫଏଟିଏମ୍ ପୁଣି କ'ଣ ଅଗ୍ରେ ପ ହେ ଜିଏଫଏଟିଏମ୍ ହେଟା କିରା ଦେଇ କହିଲୁ थाले ଓ हेरा ता तेरा इंदिल दे खाली पुलेले आलिवो କିରା ପୁରେଇଲେ ବାହାରୁଛି नहीं थाले हाँ। ए तेरा को पुलेले मालिवो ପଇସା ବାହାରିବ ତମେ ବି କଥାଟା ଧରିପାରୁନ ହଁ ଆଚ୍ଛା ଠିକ୍ ଅଛି ଆରେ ପୁଅ କହିଲୁ ସେଇଟା ମାନେ କ'ଣ थाले उई दुते तुती दा तू पतई दी କିରା ଚୁଟି ରଖିଛୁ तुकी तुकी ଟୁକି ପଟାଇଛୁ ହଁ ଟୁକି କି ହଁ ମାନେ ଝିଅ ପଟେଇଛୁ ହଁ ଯେ କ'ଣ ହେଲା ता दुई दे तले माधुदी ते हतले पुलाउदी वाटई दाउदी ଖାଲି ପଇସା ଦେଇ ଦଉଛି ଆଉ ସେ ତାହେଲେ ମାଲଟା ପଇସା ଦେଇ ଦବ ସବୁ ହଁ ଠିକ୍ ଅଛି ଆଚ୍ଛା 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 थाले तुते उता खून जाइला ହଁ କଥା ହେଇପଡ଼ हेलो तिला तलु द ନା तिला हाला ତମେ କୋଉଠି ଅଛ मुई ओइ खंदा बिलाइदी मुई भी ती तले नद ହେରା କି ଅଛନ୍ତି ଏଇ ଯୋଉ ଶୁଣ ଛାଡ଼ हां ତମେ ଯୋଉ କହିନଥିଲ 2,000 ଟଙ୍କା हां ସେ 2,000 ଟଙ୍କା ରେଡି ହେଇଯାଇଛି ଆଉ ତମେ ଯୋଉ ମୋ ବାପାଙ୍କର ମୋବାଇଲଟା ହଁ। ବିକି ଦେଇଛି ଆଉ 2,000 ଟଙ୍କା ରଖିଦେଇ ଯାଉ ओलिया दई दो ତମେ ଆସି କେତେବେଳେ ନେଇଯିବ तोरी दी थाल तो ଏଇ ଆମେ ଯଦି କାକର କିଛି ନଥିବ ନା नहीं तो थाउल तू ଆହା ହେଇଛି ଏଠି थाउल तू दाउदी दबाऊ तला दाउदी लत्ता ए ହଁ देखिला तो नो आदुनु पैसा खाली तुदा देई हे बोरी ସାରେ ଭଲ ଏଟିଏମ୍ ରଖିଛି କ'ଣ ନା ସେଟା ଜିଏଫଏଟିଏମ୍ ନା ନାଇଁ ଏଇଟା ଆପଣ ଗୋଟେ ଆପଣ ଯେତେବେଳେ ପିଲା ଥିଲେ କେବେ କରିଥିଲେ ଆଜିକାଲି ଛୁଆ ଧରିକି ଜିଏଫଏଟିଏମ୍ ପଇସା ଟିକେ ଦରକାର ହେଲେ ଜିଏଫଏଟିଏମ୍ ଦଉଛି ଆଚ୍ଛା ପୁଅ ତମେ ଅଡ଼ିସନ୍ ପୁରା ସିଲେକ୍ଟ ହେଇଛ ଆଉ ତମକୁ ସିଲେକ୍ଟ ଆମେ କରୁଛୁ ଆଉ ଠିକ୍ ଅଛି ଆସ ସାର୍ ପାଙ୍କରୁ ଟିକେ ମାଲ ପ୍ୟାକେଟ୍ ପିଇ ଦେଇକି ଯାଅ ଆସ ଆସ रागो रागिणी जमा जानिनी चखणाती मद जमा देखिनी दिनु मन पारे मद पारे मद नहीं दी ए जाम चाखणा मागुजे रे ଚାଖଣା କାଗଜ ଲେଟର ଯା ନେକ୍ସଟ ଯା थाले नगो थाले जाओ दे ले तो ଆଜ୍ଞା ପିଲାଟା ଗୋଟେ ଆମ ଶିକ୍ଷା ଦେଇଗଲା ଆମକୁ ଆଜ୍ଞା ଜିଏଫଏଟି ଗୋଟେ ରଖା ହ୍ୟାଲୋ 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 ଜି କୋଉଟା ଅଛ କହିଲା କିଏ ମୁଇଁ ଏଇଟା ଜଜ ହେଇଛି ଗୋଟେ ମତେ ଡାକି ଦେଲେ କୁହ ତମ ଜଜ ଦୂରେ ଥାଉ ମ ହଁ ତମ ମୋବାଇଲଟା କୋଉଠି ରଖିଛ ଯେ ପାଉନି ମୁଇଁ କି ପାଉନ ନାହିଁ ଏଇ ମାଇକିନା କଣ ଏଇ ବୁଦ୍ଧି ଏଇ ଖେଚଡା ବୁଦ୍ଧି ଯୋଉ କହିବ ମୋ ସାଇଆ କୋଉ ନାହିଁ ନା ମୋ ବ୍ଲାଉଜ ନାହିଁ ନା ହଁ କେ ଫୋନଟା ହେଇ ଟେବୁଲ ଉପରେ ଥିବ ଦେଖ ଟେବୁଲ ଉପରେ ଥିଲା ଯେ ହଁ ଝିଅ ଏକୁଟି କେଞ୍ଚୁଥିଲା ଏଇନେ ଖୋଜି ଖୋଜି ପାଉନି ଝିଅ ଧରିଥିଲା ଝିଅ ଧରିଥିଲା ଫୋନଟା ତାହେଲେ କୁଆଡେ ଗଲା କୁଆଡେ ଗଲା ଯେ ପାଉନି କିଓ
ହଁ ସାର୍ କୁହନ୍ତୁ। କି ଯୋଉ ଗଲା ଏଇନେ ପିଲାଟା ହଁ। ଏ ଯୋଉ କହିଲା ଜି ଏଫେଟେମେ ହଁ କହିଲା ଯୋଉ ଫଣ୍ଡା ବିକି ଦେଇକିନି ତା ଟୁକିଲା କଣ ନଥିଲା ହଁ। କହିଲା ମୋ ବାପା ଫଣ୍ଡା ବିକି ଦେଇକିନି ମୁଁ 2,000 ଟଙ୍କା ଆଣିଛି ହଁ କି ସା ଏଇ ଯୋଉ ଏ ମୋ ଝିଅ କି ଆଉ ଜାଣି କେଡା ପିଲାଟା ତ କୁଆଡେ ଗଲା ପିଲାଟା ଧର କେ ହେଡା ମୋ ଝିଅକୁ ଭଲ ପାଇକିନି ପଇସା ଆଣିଛି କେ ପାଉ କେ ଧର ତାକୁ ଏ ପିଲାଟା ଧର ମୋ ଝିଅଟାକୁ ଭଲ ପାଇକିନି ପଇସା ନଉଛି କେଡା କହିଲା ଜି ଏଫେଟେମେ ମୋ ପାଳ ଏଟେମେ ଧର ভিডিওটি যদি ভাল লাগিছি তাহলে লাইক করিবে সবসক্রাইব করিবে Comment করিবে। কমেন্ট করিবে আউ হ্যাঁ ভিডিওটি সম্পূর্ণ কাল্পনিক ভিডিওরে আমি মধ্যକୁ କିଛି ପ୍ରୋତ୍ସାହନ ଦେଇ ନାହିଁ ଆମେ ମধ্যକୁ ଖାଲି କମେଡି ଟିକେ କରିବା ପାଇଁ କରିଦେଇଛୁ ଆଉ କ'ଣ କହିବି ପିଲାମାନେ କିଛି କୁହ ଲାଇକ୍ ଲାଇକ୍ ନାହିଁ କହ ଭାଇ ଭିଡ଼ିଓ ଦେଖିବେ ସମସ୍ତେ ଭିଡ଼ିଓ ଦେଖିବେ ଭଲ ନାହିଁ ନାହିଁ କମେଣ୍ଟ ଆଉ ସମସ୍ତଙ୍କୁ ଏତିକି ଅନୁରୋଧ ଆପଣମାନେ ସମସ୍ତେ ଆମ ଭିଡ଼ିଓଟି ଦେଖନ୍ତୁ ଯଦି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ରହୁଛୁ ଆଉ ଯଦି କ'ଣ ଦରକାର ହବ ଆମକୁ ୟାକୁ ବି ଡାକିବେ ଇଲୋ ମୋ ବାପ ପୁଣି ଦେଖା ହବ ନୂଆ ଗୋଟେ ଭିଡ଼ିଓରେ ରହୁଛୁ ନମସ୍କାର।